ନିଜେ ସିନା ଖେଳିପାରନ୍ତିନି, ହେଲେ ହକି ପ୍ରତି ରହିଛି ତାଙ୍କର ଅହେତୁକ ଦୁର୍ବଳତା। ନିଜ ଗାଁରେ ପଡ଼ିଆ ତିଆରି କରି ସେଠି ପିଲାଙ୍କୁ ପ୍ରଶିକ୍ଷଣ ଦେବା ସହିତ କେମିତି ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚି ପାରିବେ ସେଥିପାଇଁ ସେ ଅକ୍ଳାନ୍ତ ପରିଶ୍ରମ ବି କରୁଛନ୍ତି। ତେବେ ନିର୍ବାଚନୀ ବେଳାରେ ତାଙ୍କରି ଗାଁ ପାଖକୁ ପ୍ରଚାର ପାଇଁ ଆସୁଥାନ୍ତି ବିଜେଡ଼ିର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓ ଭି କେ ପାଣ୍ଡିଆନ। ତେଣୁ ଗାଁକୁ ସରକାର ଆସୁଥିବା ଶୁଣି ସେ ନିଜ ଅଭିଯୋଗ ପତ୍ର ସହ ପହଞ୍ଚି ଯାଇଥିଲେ ନିର୍ବାଚନୀ ସଭାରେ। ମୋର ମାନେ କୁରମୁଲେ ଗାଁ, ଆମର ତୁରେଇ ପଞ୍ଚାୟତ, ବ୍ଲକ ହେଲା ଆମର ବାମରା, ଡିଷ୍ଟ୍ରିକ୍ଟ ସମ୍ବଲପୁର। ଏତିକି ଯେ ଆମର ମାନେ ନବୀନ ପଟ୍ଟନାୟକ ବହୁତ କିଛି ଆମର ସୁବିଧା କରିଛେ, ଏଥିଲାଗି ତାଙ୍କେ ବି ଇନଭେଟ କରିଛେ ଯେହେତୁ, ସେଥିଲାଗି ମୁଇଁ ତାର ସାଙ୍ଗେ ମୁଲାକାତ ହେବା ଲାଗି ପାଣ୍ଡିଆନ ଆର ନବୀନ ସାଙ୍ଗେ ସେଥିଲାଗି ଆଇଛେ। ନବୀନ ପଟ୍ଟନାୟକ ଏ ପାଣ୍ଡିଆନ ସାଙ୍ଗେ ମୁଇଁ ମୁଲାକାତ ହେଲେ, ଯେହେତୁ ଆମର ଦୁଇଟା ଟିମ୍ ଅଛନ୍ ହକି ପ୍ଲେୟାର, ତାଙ୍କର ଗୋଟେ ହକି ଫିଲ୍ଡ ଆମେ ବନଉଛୁ, ସେଟା ମାନେ ତିଆର ନିହା ହଏ, ସେଥିଲାଗି ମୁଇଁ ତାଙ୍କର ସାଙ୍ଗେ ମୁଲାକାତ ହେଇକିରି ଗୋଟେ ଆପ୍ଲିକେସନଟେ ଦେବାର ଲାଗି ଆଇଛେ। ତେବେ ସେଠାରେ ପୂର୍ବରୁ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିବା ଖବର ପାଇ ବ୍ୟକ୍ତି ଜଣଙ୍କ ସିଧା ପହଞ୍ଚିଥିଲେ ତାଙ୍କରି ପାଖରେ। ସେପଟେ ପ୍ରଣବ ମଧ୍ୟ ତାଙ୍କୁ ଦେଖି ପାଖକୁ ଆସିବା ସହିତ ଅଭିଯୋଗ ଶୁଣିଥିଲେ ଆଉ ପ୍ରତିଶ୍ରୁତି ବି ଦେଇଥିଲେ ଯେ ଖୁବ୍ ଶୀଘ୍ର ତାଙ୍କ ଗାଁ ହକି ଦଳ ପାଇଁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। ସେ କହିଲେ ଯେ ହେବା ବୋଇଲେ, ଯେନ୍ଟା ମୋର ଆବଶ୍ୟକ ଥିଲା ସେଟା ପୁରା କର୍ମା ବୋଇଲେ, ଆଉ ଏତିର ବହୁତ ଖୁସି, ବହୁତ ଖୁସି, ଆଶା ଅଛେ। ତେବେ ବିଭିନ୍ନ ପ୍ରଚାର ସଭାରେ ପ୍ରଣବ ନିଜେ ଯାଇ ପ୍ରତ୍ୟକ୍ଷ ଭାବରେ ଯେମିତି ଅଭିଯୋଗ ଶୁଣୁଛନ୍ତି, ସମ୍ବଲପୁରର ଲୋକ କହୁଛନ୍ତି ଯେ ସରକାର ଆମ ପାଖକୁ ଆସୁଛନ୍ତି।